ଯେଉଁ ମାଇପେ ସବୁ ଅଧିକାଂଶ ଟୁକା ଖଣ୍ଡେ ଛାଡ଼ିକି ପଳାଉଛନ୍ତି ନା ହେଁ କହୁନୁ ମା କଥା ହେଉନୁ ଛାଡ଼ି ପଳାଉଛନ୍ତି କ'ଣ ପାଇଁ ଛୁଆ ଦିଦିଟା କରିସାରିଲା ପରେ ଫାଷ୍ଟ ଯେତେବେଳେ ବାହା ହେଇଥିବା ପରା ଟୁକା ସେତେବେଳେ ଝୁଙ୍କା ଖଣ୍ଡେ ନାଚ ନୁଦି ପକେଇଥିବ ଛୁଆ ଦିଟା କରି ପକେଇଛି ଆଉ ଯେତେବେଳେ ଟିକେ ଦୁର୍ବଳୀ ହେଲା ଇଏ ମାଇର ପାଣି ଉଠିଲା କହୁନୁ କହ ନା ପାଣି ଉଠିଲା ଯଦି ପାଣି ଉଠିଲା ଏପରା ଟୁକା ଖୋଜିଲା ବେଳକୁ ତାର ସେ ଗଜକା ନିଆ ପୁରା ମାନେ କଦଳୀ ସଣ୍ଡା ସେ କିଛି ଦିନ ପୁରେଇବ ପୁରେଇ ସାରିଲା ପରେ ତାର ଯେତେବେଳେ ଗଲୁ ମରିଯିବ ଶଳା ଇଏ ମାଇକିଣା ଚିନ୍ତା କରିବ ଶଳା ମୁଁ ଏଣୁ ଛାଡ଼ିକି ଯାଇଥିନି କହି ତା ଛୁଆ ତେଣୁ ୟାର ଉଠୁନି ଆଉ କଦଳୀ ସଣ୍ଡା ଫିଲ୍ଡ ଦେଖିବାକୁ ଗୋଟେ ନା କ'ଣ ତେଣୁ ଶଳା ମାଇପଙ୍କର ଗୋଟେ ସ୍ୱଭାବ ଅଛି ହେଲା କିନ୍ତୁ ମୂଳା କନ୍ଦ ଭାରି ଜୋର ତମକୁ ଦରକାର ରଘୁବତୀ।